ଆଜି ଥିଲା ରବିବାର ଆଉ ଆଜି ଆମକୁ ଭୁବନେଶ୍ୱର ଯିବାର ବି ଅଛି। ହେଲେ କ'ଣ ହେବ, ସକାଳେ ଉଠି ଦେଖିଲା ବେଳକୁ କେତେ ଜୋରରେ ବର୍ଷା, ତା ସହିତ ଘଡ଼ଘଡ଼ି ବିଜୁଳି ମାରୁଛି, ଯେମିତି ଲାଗୁଛି ପୁରା ଝଡ଼ ବାତ୍ୟା ହେଉଛି। ସେ ଯାହା ବି ହେଇଯାଉ, ଆଜି ସଣ୍ଡେ ମାନେ ନନଭେଜ୍ ତ ଯେମିତି ହେଲେ ବି ହେବ। ସେଥିପାଇଁ ସକାଳୁ ସକାଳୁ ହଜବେଣ୍ଡ ଏଇ ବର୍ଷାରେ ଓଦା ହେଇକି ଯାଇକି ଚିଙ୍ଗୁଡ଼ି ତା ସହିତ ରୋହି ମାଛ ଆଣିଦେଇଥିଲେ। ରୋହି ମାଛକୁ ଏଠି ମୁଁ ଭଜାଭଜି କରିବା ପାଇଁ ବସେଇଥିଲି ଆଉ ବୋଉଙ୍କୁ ଦେଇଥିଲି ଚିଙ୍ଗୁଡ଼ି ମାଛଟା ବଛାବଛି କରିକି, ଧୁଆଧୁଇ କରିକି ମୋତେ ଦେବେ ବୋଲି। ମାଛ ଭଜା ହେଇସାରିଲା ପରେ ଯିଏ ଯେମିତି ପଖାଳ ଖାଇବେ ତାଙ୍କୁ ପଖାଳ ଦେଇଦେଲି ଆଉ ନିଜେ ବସି ପଡ଼ିଲି ପଖାଳ ଖାଇବା ପାଇଁ। ମାଛ ଭଜା ହେଇଛି ମାନେ ପଖାଳ ତ ଟିକେ ଯେମିତି ହେଲେ ବି ହେବ। ଚିକେନ୍ ଆଣିବା ବାପାଙ୍କର ଟିକେ ଲେଟ୍ ହେଇଯାଇଥିଲା, ସେଥିପାଇଁ ଭାବିଲି ଛାତ ଉପରେ ଯାଇକି ଟିକେ ବୁଲାବୁଲି କରିକି ପଳେଇ ଆସେ। ବର୍ଷା ଟିକେ କମି ଯାଇଥିଲା ନା, ଆଉ ବର୍ଷା ପାଗରେ ତ ଗାଁର ଦୃଶ୍ୟଟା ଦେଖିବା ପାଇଁ ବହୁତ ଭଲ ଲାଗେ। ଆମ ଘରେ ରବିବାରରେ ବଡ଼ ବୋଉ, ଅପା ଏମାନେ ନନଭେଜ୍ ଖାଆନ୍ତିନି, ତ ସେଥିପାଇଁ ତାଙ୍କ ପାଇଁ ଏଠି ପନିର ହେଉଥିଲା। ଆଉ ଚିକେନ୍ ହେଇଗଲା ପରେ, ସବୁ ରୋଷେଇ ସରିଲା ପରେ ଖାଇ ପିଇକି 4ଟା ବେଳକୁ ବାହାରିଲୁ।